ହାଲେଲୁୟା, ହୋସାନା, ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଆଜି ଏକ ସ୍ୱତନ୍ତ୍ର ଉପାସନାର ଦିନ। ଆପଣ ଜାଣିପାରୁଛନ୍ତି କି ନାହିଁ? ଜଣେଇବାକୁ ପଡିବ। ହଁ, ଜାଣିପାରୁଛନ୍ତି। ଆପଣମାନେ ଦେଖୁଛନ୍ତି ମଣ୍ଡଳୀ ଚର୍ଚ୍ଚ ଉପାସନା ଗୃହ ଭିତରେ କେମିତି ଖଜୁରୀ ବାହୁଙ୍ଗା ସବୁ ଲଗା ହେଇଛି, ବନ୍ଧା ହେଇଛି। ଏଥିରୁ ଆମେ ସମ୍ବାଦ ପାଉଛୁ ଯେ ଆଜି ଏକ ସ୍ୱତନ୍ତ୍ର ଉପାସନାର ଦିନ। ପ୍ରଭୁ ଆମମାନଙ୍କୁ କଥା କହିବା ପାଇଁ ଚାହାନ୍ତି, ଆଉ ନିଶ୍ଚିତ ସେ ଆମମାନଙ୍କୁ କଥା କହିବେ, କାରଣ ଆମମାନଙ୍କର ପ୍ରଭୁ କଥା କହିବା ପରମେଶ୍ୱର। ବିଶ୍ୱାସ କରନ୍ତି କି? ଆୱାର ଗଡ୍ ସ୍ପିକ୍ସ। ଆମମାନଙ୍କର ପରମେଶ୍ୱର ସେ ମୂକ ନୁହନ୍ତି, ସେ କଥା କହିବା ପରମେଶ୍ୱର। କିନ୍ତୁ ସମସ୍ୟା କୋଉଠି ଅଛି? ଆମଠି ଅଛି। ଆମର ପ୍ରୋବ୍ଲେମ ଏଠି ଅଛି। ଆମେ କଣ କରୁଛୁ? ଆମେ ଶୁଣିବା ପାଇଁ ପ୍ରସ୍ତୁତ ନୁହଁ। ଅନେକ ସମୟରେ ଗୋଟିଏ କର୍ଣ୍ଣରରେ ଶୁଣି ଆଉ ଗୋଟେ କର୍ଣ୍ଣରରେ ଆମେ ବାହାର କରୁଛୁ। କିନ୍ତୁ ମୁଁ ଆଶା କରେ ପ୍ରଭୁ ନିଶ୍ଚିତ ଭାବରେ ଆଜି ଆମମାନଙ୍କୁ ତାଙ୍କର ବାକ୍ୟ ମାଧ୍ୟମରେ କଥା କହିବେ। ଆଜିର ଶାସ୍ତ୍ରାଂଶ ମାଥ୍ୟୁ ତାର 21 ଅଧ୍ୟାୟ 1 ପଦରୁ ଆରମ୍ଭ କରି 10 ପଦ ପର୍ଯ୍ୟନ୍ତ। ଏହି ସ୍ଥାନରେ ଯୀଶୁଖ୍ରୀଷ୍ଟଙ୍କର ବିଜୟ ଯାତ୍ରା ଜେରୁସାଲେମ ନିକଟକୁ ଆମେ ଦେଖିବାକୁ ପାରୁଛୁ। ଦ ଟ୍ରାୟମ୍ଫାଲ ଏଣ୍ଟ୍ରି ଅଫ୍ ଜିସସ୍ କ୍ରାଇଷ୍ଟ। ବାଇବଲରେ ଖ୍ରୀଷ୍ଟିଆନ ମାନଙ୍କୁ କୌଣସି ପର୍ବ ପାଳନ କରିବା ପାଇଁ କୁହାଯାଇ ନାହିଁ। ଦୁଃଖ କରନ୍ତୁ ନାହିଁ, ଖ୍ରୀଷ୍ଟିଆନ ମାନଙ୍କ ପାଇଁ କୌଣସି ପର୍ବ ନାହିଁ। କିନ୍ତୁ ଆମେ ସମୟ ନେଉ, ଆଉ ସେ ସମୟରେ ସ୍ୱତନ୍ତ୍ର ଭାବରେ ତାଙ୍କର କୃଷିୟ ମୃତ୍ୟୁ ଦୁଃଖକୁ ସ୍ମରଣ କରିଥାଉ। କିନ୍ତୁ କୌଣସି ପର୍ବ ନାହିଁ। ଆପଣ ପର୍ବକୁ ନେଇ ଏକ୍ସାଇଟେଡ ହୁଅନ୍ତୁ ନାହିଁ। ଦିନ ବାର ପର୍ବ ପାଳନ କରିବା ପାଇଁ ବାଇବଲରେ ନୂତନ ନିୟମରେ ମନା କରାଯାଇଛି। ତେବେ ଯାହା ହଉ, ଏହି ସମୟରେ ଆମେ ସ୍ୱତନ୍ତ୍ର ଭାବରେ ସେ ଦିନର ଘଟଣାକୁ ଟିକେ ମନେ ପକେଇବା, ଆଉ ସେ ଘଟଣାରୁ କିଛି ଆତ୍ମିକ ଅଭିବୃଦ୍ଧି ନିମନ୍ତେ କିଛି ଯଦି ଶିଖିପାରିବା, ତାହେଲେ ଆଜିର ଉପାସନା ଆମ ପାଇଁ ସାର୍ଥକ ହେବ। ଆଜିର ଉପାସନା ଆମମାନଙ୍କ ନିମନ୍ତେ ଆଶୀର୍ବାଦ ଯୁକ୍ତ ନିଶ୍ଚୟ ହେବ। ଆଜିର ଘଟଣା ଯୀଶୁଖ୍ରୀଷ୍ଟଙ୍କର ଜେରୁସାଲେମ ଆଡକୁ ଯେଉଁ ବିଜୟ ଯାତ୍ରା ଏହି ପ୍ରକାର ଏକ ଦିନରେ ଘଟିଥିଲା। ସେଇ ଘଟଣା ଆମମାନଙ୍କ ପାଇଁ କାହିଁକି ଗୁରୁତ୍ୱପୂର୍ଣ୍ଣ? ଏହି ଘଟଣା ଯୀଶୁଙ୍କ ପାଇଁ କାହିଁକି ଗୁରୁତ୍ୱପୂର୍ଣ୍ଣ ଥିଲା? ଏ ଜଗତ ପାଇଁ କାହିଁକି ଗୁରୁତ୍ୱପୂର୍ଣ୍ଣ ଥିଲା? ତାର ଅନେକ କାରଣ ଅଛି। ଏହି ଘଟଣାବଳୀକୁ 4ଟି ସୁସମାଚାର ଲେଖକ ଲିପିବଦ୍ଧ କରିଅଛନ୍ତି। ମାଥ୍ୟୁ କୁହନ୍ତୁ, ମାର୍କ କୁହନ୍ତୁ, ଲୁକ କୁହନ୍ତୁ, ଯୋହନ କୁହନ୍ତୁ। ବାଇବଲରେ 4ଟି ସୁସମାଚାର ଅଛି। 4ଟି ସୁସମାଚାର ଲେଖକ ଏହି ଘଟଣାକୁ ସେମାନେ ତାଙ୍କ ପୁସ୍ତକରେ ସ୍ଥାନ ଦେଇଛନ୍ତି। ଅର୍ଥାତ୍ ଏହି ଘଟଣା ନିତାନ୍ତ ଭାବରେ ଗୁରୁତ୍ୱପୂର୍ଣ୍ଣ, ଆଉ ସେଥିପାଇଁ ସେମାନେ ସ୍ଥାନ ଦେଲେ। କାରଣ ଅନେକ ଘଟଣା ଅଛି ଯାହା ଯୀଶୁଖ୍ରୀଷ୍ଟଙ୍କ ଜୀବନ ସହିତ ଜଡ଼ିତ, ତାହା ସମସ୍ତେ ଏକାଥରକେ ଲିପିବଦ୍ଧ କରି ନାହାନ୍ତି। କିନ୍ତୁ ଏହି ଘଟଣା ନିତାନ୍ତ ଭାବରେ ଗୁରୁତ୍ୱପୂର୍ଣ୍ଣ, କାରଣ 4 ଜଣ ସୁସମାଚାର ଲେଖକ ଏହି ଘଟଣାକୁ ସେମାନେ ଲିପିବଦ୍ଧ କରୁଛନ୍ତି। ମାର୍କ 11:1 ରୁ 10 ରେ ପାଇବେ। ଲୁକ ତାର 19 ଅଧ୍ୟାୟ 29 ରୁ 38 ପର୍ଯ୍ୟନ୍ତ ପାଇବେ। ଯୋହନ ତାର 12 ଅଧ୍ୟାୟ 12 ପଦରୁ 15 ପଦ ପର୍ଯ୍ୟନ୍ତ ପାଇବେ। ମୁଁ ନିଷ୍ପତ୍ତି ନେଇଛି, ମୁଁ ଚିନ୍ତା କଲି ଯେ ଏ 4ଟି ସୁସମାଚାର ଲେଖକ ମାନଙ୍କ ମଧ୍ୟରୁ ମାଥ୍ୟୁଙ୍କର ଲେଖାକୁ ଆମେ ଆଜି ଧ୍ୟାନ କରିବା।
କାରଣ ମାଥ୍ୟୁ ଯେତେବେଳେ ଏଇ ସୁସମାଚାର ଲେଖନ୍ତି ସେଇ ସମୟରେ ସେ ଜିହୁଦୀ ମାନଙ୍କ ନିକଟକୁ ଏଇ ସୁସମାଚାର ଲେଖିଲେ। ଜିହୁଦୀ ମାନଙ୍କୁ ସୁସମାଚାର ଲେଖିବା ସମୟରେ ସେମାନଙ୍କର ଦକ୍ଷତାକୁ ମଧ୍ୟ ଟିକେ ସେ ସମ୍ମାନ ଦଉଛନ୍ତି, ସେମାନଙ୍କର ବୁଦ୍ଧି ବିଚକ୍ଷଣତାକୁ ସେ ସମ୍ମାନ ଦିଅନ୍ତି। ଆପଣମାନେ ଜାଣିଥିବେ ଏ ପୃଥିବୀର ସବୁଠାରୁ ବିଚକ୍ଷଣରେ ପୂର୍ଣ୍ଣ ବ୍ୟକ୍ତିମାନେ ହେଉଛନ୍ତି କୋଉମାନେ? ଈଶ୍ୱରଙ୍କର ଲୋକମାନେ, ଜିହୁଦୀ ମାନେ। ଦେଖିବାକୁ ଯେମିତି ସୁନ୍ଦର, ଆଉ ସେମାନଙ୍କର ବୁଦ୍ଧି ମଧ୍ୟ ସେ ପ୍ରକାରର ବିଚକ୍ଷଣତା, ଏକ୍ସେଲେଣ୍ଟ, ସର୍ବଶ୍ରେଷ୍ଠ ଜ୍ଞାନ ବୁଦ୍ଧି ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରୁଛନ୍ତି। କିନ୍ତୁ ଗୋଟେ କ୍ଷେତ୍ରରେ ସେମାନେ ଉଣା ପଡ଼ିଛନ୍ତି, ଯୀଶୁଙ୍କୁ ଆଜି ପର୍ଯ୍ୟନ୍ତ ଚିହ୍ନି ପାରିଲେ ନାହିଁ, ଆଜି ପର୍ଯ୍ୟନ୍ତ ଗ୍ରହଣ କରିପାରିଲେନି। ଏଇ ଗୋଟେ କ୍ଷେତ୍ରରେ ସେମାନେ ଉଣା ପଡ଼ିଛନ୍ତି, ଆଉ ବାକି ଅନ୍ୟ ସମସ୍ତ କ୍ଷେତ୍ରରେ ସେମାନେ ଆଗୁଆ ଅଛନ୍ତି। ପ୍ରିୟ ଭାଇ ଏବଂ ଭଉଣୀ ମାନେ, ତେଣୁ ମାଥ୍ୟୁ ଯେତେବେଳେ ଏଇ ଘଟଣାକୁ ଲିପିବଦ୍ଧ କରୁଛନ୍ତି ସେ ପୁଙ୍ଖାନୁପୁଙ୍ଖ ଭାବରେ, ସ୍ପଷ୍ଟ ଭାବରେ, ପ୍ରାଞ୍ଜଳ ଭାବରେ ସେ ଲେଖୁଛନ୍ତି ଯେପରି କୌଣସି ତ୍ରୁଟି ତାଙ୍କ ଦ୍ୱାରା ନ ହୁଏ। ସେଥିପାଇଁ ସେ ଟିକେ ଅଧିକା ଲେଖିଲେ, ଟିକିନିକି ଲେଖିଲେ, ଅଧିକା ଲେଖିଲେ। କାରଣ ମାଥ୍ୟୁ ସେ ଦୁଇଟି ଗଧ ବିଷୟ ଲେଖୁଛନ୍ତି, ଗୋଟେ ହଉଛି ଗର୍ଦ୍ଧବୀ ଶାବକ, ରାଇଟ? ଗର୍ଦ୍ଧବୀ ଏବଂ ଶାବକ। କେବଳ ମାଥ୍ୟୁ ଗର୍ଦ୍ଧବୀ ଏବଂ ଶାବକ ବିଷୟରେ ଲେଖନ୍ତି, ଅନ୍ୟ 3 ଜଣ କେବଳ ଗର୍ଦ୍ଧବୀ ବିଷୟରେ ଲେଖନ୍ତି। ଆର କାରଣ କଣ ହେଇଥାଇପାରେ? ଯେହେତୁ ମାଥ୍ୟୁ ଜିହୁଦୀ ମାନଙ୍କୁ ଲେଖୁଛନ୍ତି, ଜିହୁଦୀ ମାନଙ୍କୁ 500 ବର୍ଷ ପୂର୍ବରୁ ଜିଖରିୟ ନାମକ ଜଣେ ଭବିଷ୍ୟତ ବକ୍ତା ଏଇ ଦିନରେ ଯୀଶୁ କି ପ୍ରକାର ଭାବରେ ଜେରୁସାଲେମକୁ ଗଧ ଉପରେ ବସି ଯାତ୍ରା କରିବେ ସେ ବିଷୟରେ ସେ ଆଗରୁ ପ୍ରକାଶ କରିଛନ୍ତି, ଭାବବାଣୀ ଦେଇଛନ୍ତି। ଆଉ ଯେତେବେଳେ ମାଥ୍ୟୁ ସେ ବିଷୟରେ ଲେଖିବେ, ଆଉ ସେ ଯେ ଠିକ ଭାବରେ ନ ଲେଖିବେ କଣ ହବ? ଗ୍ରହଣ କରିବେ? ଗ୍ରହଣ କରିବେ। ତେବେ ଆଜ୍ଞା ପାଷ୍ଟର, ଆଜ୍ଞା ଏଠି 2ଟା କାହିଁକି ହେଲା, ସେଠି ଗୋଟେ କାହିଁକି ହେଲା? ପଣ୍ଡିତ ମାନେ କହନ୍ତି ଯେ ଯୀଶୁ ଯୋଉ ଗଧ ଉପରେ ବସିଲେ, ଛୋଟ ଛୁଆ ଗଧ, ଆଉ ତାକୁ ଯଦି ଜଣକୁ ଅଣାଇଥାନ୍ତା ସେ ହୁଏତ ମାନି ନଥାନ୍ତା, ସେଥିପାଇଁ ତା ସହିତ ଶାବକ ଗର୍ଦ୍ଧବୀକୁ ମଧ୍ୟ ଅଣାଗଲା। ଆଉ ଯୀଶୁ 2 ଜଣଙ୍କ ଉପରେ ବସି, 2 ଗଧ ଉପରେ ବସିକରି ସେ ସେଦିନ ଯାତ୍ରା କଲେ। ହୁଏତ ପ୍ରଥମ ପର୍ଯ୍ୟାୟରେ ଗୋଟିଏ ଗଧ, ଆଉ ଗୋଟେ ପର୍ଯ୍ୟାୟରେ ଆଉ ଗୋଟେ ଗଧକୁ ସେ ବ୍ୟବହାର କରିଥିବେ। ତେବେ ସେ ଯାହା ହଉ, ଘଟଣାଟା ଆମମାନଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ଆଉ ଏଇ ଘଟଣାକୁ ଆମେ ବିଭିନ୍ନ ଦୃଷ୍ଟିକୋଣରୁ ଆମେ ଆଲୋଚନା କରିପାରିବା, ଶିଖିପାରିବା। ଏଠାରେ ଆମେ ବିଭିନ୍ନ ଚରିତ୍ର ମାନଙ୍କର ଭୂମିକା ଏଠି ଦେଖୁଛୁ। ଯେପରି ଗର୍ଦ୍ଧବୀର ଭୂମିକା ଦେଖୁଛୁ, ସେହିପରି ଗର୍ଦ୍ଧବୀ, ଯୀଶୁଙ୍କର ଭୂମିକା, ଯୀଶୁଙ୍କର ଶିଷ୍ୟମାନଙ୍କର ଭୂମିକା, ଜନଗହଳିର ଭୂମିକା, এই প্রকার বিভিন্ন দৃষ্টিকোণরে ଆମେ দৃষ্টিকোণ দ্বারা এই শাস্ত্রাংশ আমি পাঠ করি অনেক আত্মিক আশীর্বাদ আমি পাইপারিবা। কিন্তু আজি সময়ের স্বল্পতা হেতু 3টি বিষয় মু আপন মান কইবি। এই শাস্ত্রাংশরু এই অধ্যায়রু আমি 3টি বিষয় শিক্ষা করিবা। প্রথম বিষয় আমি সে গর্ধবী বিষয়রু কিছু শিখিবা। প্রথম বিষয় যাহা প্রভু আমানকু আজি শিক্ষা দেওয়া পাই চাহান্তি যে ईश्वरଙ୍କ দৃষ্টিরে ଆମେ ସମସ୍ତେ ଗୁରୁତ୍ୱପୂର୍ଣ୍ଣ ଅଟୁ। ଈଶ୍ୱରଙ୍କ ଦୃଷ୍ଟିରେ ଆମେ ସମସ୍ତେ ଗୁରୁତ୍ୱପୂର୍ଣ୍ଣ ଅଟୁ। ଆମମାନଙ୍କର ଦକ୍ଷତା ଥାଉ ଦକ୍ଷତା ନଥାଉ, ଆମମାନଙ୍କର ସୌନ୍ଦର୍ଯ୍ୟତା ଥାଉ ସୌନ୍ଦର୍ଯ୍ୟତା ନଥାଉ, ଆମମାନଙ୍କର ଧନ ଥାଉ ନଥାଉ, ଉତ୍ତମ ସ୍ୱାସ୍ଥ୍ୟ ଥାଉ ନଥାଉ, ଆମମାନଙ୍କର ଯୋଉ ପ୍ରକାର ରଙ୍ଗ ଥାଉ, କିନ୍ତୁ ପ୍ରଭୁ ଏହି କଥା ମାନଙ୍କୁ କହିବା ପାଇଁ ଚାହାନ୍ତି ଆଜି ସନ୍ଧ୍ୟାରେ ଅପରାହ୍ନ ସମୟରେ ଯେ ଆମେ ସମସ୍ତେ ଆମେ ଯେକୌଣସି ପରିସ୍ଥିତିରେ ଥିଲେ ମଧ୍ୟ, ଯେକୌଣସି ସ୍ତରରେ ଥିଲେ ମଧ୍ୟ ପ୍ରଭୁଙ୍କ ଦୃଷ୍ଟିରେ ଆମେ ସମସ୍ତେ ଗୁରୁତ୍ୱପୂର୍ଣ୍ଣ।
এই ঘটଣାର ଶୀର୍ଷକ ମୁଖ୍ୟ ବିଷୟ ମୁଖ୍ୟ ଆକର୍ଷଣ ହେଉଛି ଗଧର୍ବି, ଦ ଡଙ୍କି। ଆପଣମାନେ ଜାଣିଥିବେ ଗର୍ଦ୍ଧବୀ ମାନଙ୍କ ବିଷୟରେ। ସେମାନେ ହେଉଛନ୍ତି ଅଲୋଡ଼ା। ଆମେ ଗର୍ଦ୍ଧବୀ ମାନଙ୍କୁ ପସନ୍ଦ କରିନଥାଉ। ଜଗତରେ ସେମାନେ ହେଉଛନ୍ତି ଅଲୋଡ଼ା ପଶୁ। ସେମାନଙ୍କର କୌଣସି ସ୍ଥାନ ନାହିଁ। ଲୋକମାନେ ସେମାନଙ୍କୁ ପସନ୍ଦ କରନ୍ତି ନାହିଁ, ଚାହାନ୍ତି ନାହିଁ। କୌଣସି ଗୁରୁତ୍ୱ ଦିଅନ୍ତି ନାହିଁ, କୌଣସି ମୂଲ୍ୟ ଦିଅନ୍ତି ନାହିଁ। ପଶୁମାନଙ୍କ ମଧ୍ୟରୁ ସବୁଠୁ ଲିଷ୍ଟ ଲାଇଟ୍। ଅନେକ ଅଛନ୍ତି କୁକୁର ରଖିବାକୁ ଭଲ ପାଆନ୍ତି। ଏଠି ଅଛନ୍ତି ବହୁତ ଫ୍ୟାନ୍, ମୁଁ ଜାଣିଛି। ବିଲେଇ ରଖିବା ପାଇଁ ଭଲ ପାଆନ୍ତି। କିଏ ଅଛନ୍ତି କି ଗଧବିକୁ ରଖିବା ପାଇଁ? କୁକୁଡ଼ା ରଖନ୍ତି, ମୂଷା ବି ରଖନ୍ତି, ବଡ ବଡ କ୍ୟୁଟ୍ ଦେଖାଯାଆନ୍ତି। କଳା ମୂଷା ନାହିଁ, ଧଳା ମୂଷା। ପ୍ରିୟମାନେ, ଏହି ସ୍ଥାନରେ ଆମେ ଦେଖୁଛୁ ଯୀଶୁ ଏହି ପ୍ରକାର ଏକ ପଶୁକୁ ସେ ପସନ୍ଦ କରି ବ୍ୟବହାର କରୁଛନ୍ତି, ବ୍ୟବହାର ଯୋଗ୍ୟ କରୁଛନ୍ତି, ଯାହାଙ୍କ ବିଷୟରେ ବର୍ଷ ବର୍ଷ ଚର୍ଚ୍ଚା ହେବାର ଲାଗିଛି, ଯାହାଙ୍କ ବିଷୟରେ ଆମେ ବାକ୍ୟ ପ୍ରଚାର ଶୁଣୁଛୁ। ଯଦି ପ୍ରଭୁ ଗଧବିକୁ ବ୍ୟବହାର କରିଛନ୍ତି ତାଙ୍କର ରାଜ୍ୟରେ, ଆମେ ତ ମନୁଷ୍ୟମାନେ ସବୁ ସୃଷ୍ଟିରୁ ଶ୍ରେଷ୍ଠ ସୃଷ୍ଟି। We are the apex of God's creation. ଦୂତମାନଙ୍କ ମଧ୍ୟରୁ ଆହୁରି ଉତ୍କୃଷ୍ଟତର। କେବେ ଭାବିଛନ୍ତି କି ଦୂତମାନଙ୍କ ଠାରୁ ମଧ୍ୟ ଆମେ ଆହୁରି ଉତ୍କୃଷ୍ଟତର? ଈଶ୍ୱର ଯେତେବେଳେ ସୃଷ୍ଟି କଲେ ଦୂତମାନଙ୍କୁ, ଦୂତ ଆସ, ଦୂତ ଆସିଲେ। ଦୀପ୍ତି ହଉ, ଦୀପ୍ତି ହେଲା। ରାତ୍ରି ହଉ, ରାତ୍ରି ହେଲା। ଯାହା କିଛି ସେ ଆଦେଶ ଦେଲେ ସବୁ କିଛି ହେଲା। କିନ୍ତୁ ଯେତେବେଳେ ମନୁଷ୍ୟକୁ ସୃଷ୍ଟି କଲେ ସେ ଆଦେଶ ଦେଲେ କି? ଆଦେଶ ଦେଇନାହାନ୍ତି। ମନୁଷ୍ୟ ପାଇଁ ଟିକେ ଚିନ୍ତା କଲେ। ମନୁଷ୍ୟକୁ ଏକ ସ୍ୱତନ୍ତ୍ର ଭାବରେ ସେ ସୃଷ୍ଟି କଲେ। ସେ ଆଜ୍ଞା ଦେଇନାହାନ୍ତି। ନିଜର ହସ୍ତକୁ ସେ ମଇଳା କଲେ। ନିଜର ହସ୍ତକୁ ସେ ମଇଳା କରି ସୁନ୍ଦର ରୂପ ଦେଲେ, ଜୀବନ ଦେଲେ, ତାକୁ ଅଧିକାର ଦେଲେ, ଯାଅ ତୁମେ ବହୁବନ୍ତ ହୁଅ, ପ୍ରଜାବନ୍ତ ହୁଅ, ଏ ଜଗତକୁ ଅଧିକାର କର। ଏହା ହେଉଛି ମନୁଷ୍ୟର ସ୍ଥାନ। ଦୂତମାନଙ୍କୁ ଯାହା କହିଲେ ଗଲେ, ଆସ କହିଲେ ଆସିଲେ, ଯାହା ଆଦେଶ ଦେଲେ ତାହା କଲେ। ପ୍ରଭୁଙ୍କ ରାଜ୍ୟରେ ଆମମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଛି। ସମସ୍ତେ ଆମେ ଯେଉଁ ଅବସ୍ଥାରେ ଥିଲେ ମଧ୍ୟ ଆମମାନଙ୍କୁ ଜାଣିବାକୁ ହେବ ପ୍ରଭୁଙ୍କ ଦୃଷ୍ଟିରେ ଆମେ ଗୁରୁତ୍ୱପୂର୍ଣ୍ଣ। ହୁଏତ ଆମ ପଡୋଶୀ ଆମମାନଙ୍କୁ ପସନ୍ଦ କରି ନ ପାରନ୍ତି, ହୁଏତ ଆପଣମାନଙ୍କର ସାଥୀମାନେ ଆପଣମାନଙ୍କୁ ପସନ୍ଦ କରି ନ ପାରନ୍ତି, ହୁଏତ ଆପଣମାନଙ୍କର ମଣ୍ଡଳୀରେ କେହି ଆପଣମାନଙ୍କୁ ପସନ୍ଦ କରି ନ ପାରନ୍ତି, ହୁଏତ ଆପଣମାନଙ୍କର ସହକର୍ମୀମାନେ ଆପଣମାନଙ୍କୁ ନିଚ ଦେଖନ୍ତି, ହେଇପାରେ। ଜଗତ ଯାହାଙ୍କ ଠାରେ କିଛି ଦେଖିପାରେ ନାହିଁ, କୌଣସି ଯୋଗ୍ୟତା ଦେଖିପାରେ ନାହିଁ, କୌଣସି ଉପଯୋଗୀ ବିଷୟ ଦେଖିପାରେ ନାହିଁ, ସେହି ପ୍ରକାର ଲୋକମାନଙ୍କୁ ଠାରୁ ପରମେଶ୍ୱର ଉତ୍ତମ ବିଷୟ ସବୁ ଦେଖନ୍ତି। ପ୍ରିୟମାନେ, ପ୍ରଭୁଙ୍କ ଦୃଷ୍ଟିରେ ଆମର ଆବଶ୍ୟକତା ବହୁତ ଉଚ୍ଚରେ ଅଛି। ଦ ଲର୍ଡ ନିଡ୍ସ ଆସ୍। ସେ ଆମମାନଙ୍କୁ ଏଇଥିପାଇଁ ସୃଷ୍ଟି କଲେ ଯେପରି ଆମମାନଙ୍କୁ ସେ ବ୍ୟବହାର କରିବେ ତାଙ୍କ ରାଜ୍ୟ ବିସ୍ତାର କରିବା ନିମନ୍ତେ। ଅନେକ ସମୟ ମୁଁ ତାଙ୍କ ପରି ପ୍ରାର୍ଥନା କରିପାରିଥିଲେ କେତେ ସୁନ୍ଦର ହେଇଥାନ୍ତା, ମୁଁ ସେ ଭଉଣୀ ଭଳିଆ ପ୍ରଚାର କରିଥିଲେ କେତେ ସୁନ୍ଦର ହେଇଥାନ୍ତା। ଅନେକ ସମୟରେ ଆମେ ଅନ୍ୟମାନଙ୍କ ସହିତ ତୁଳନା କରି ଆମେ ନିଜକୁ ଏତେ ନମ୍ର କରୁ, ଏତେ ଘୃଣା କରୁ ଯେ ପ୍ରଭୁ ଆମମାନଙ୍କୁ ବ୍ୟବହାର କରନ୍ତି ନାହିଁ। ଇଂରାଜୀରେ ଗୋଟେ କଥା ଲେଖା ଅଛି ଯେ ଦ ଗ୍ରେଟେଷ୍ଟ ଏବିଲିଟି ଇଜ ୟୋର ଆଭେଲେବିଲିଟି।
द ग्रेटेस्ट एबिलिटी इज योर अवेलेबिलिटी अर्थात आपणकर सर्वोत्तम दक्षता होची आपणकर अवेलेबिलिटी आपण निजको उत्सर्ग करंती प्रभु को पाई प्रभु मु जेमती अछि सेमती अछि मते तुमे व्यवहार कर प्रभु आमानकर जीवन को से व्यवहार करिया पाई चाहंती से गर्धवी विषय जदि आमे चिंता करिबा को प्रकार परिस्थिति रे से गर्धवी को अणा गला शिष्य माने गले एवं आनिले से मन को बंधा जाइतिला से मन को बंधा जाइतिला मुकले के अणा गला आ एठी आमे विश्वासी मानकर परित्राणर अनुभूतिर पूर्व जीवन को आमे देखि पारुछ आम माने मध्य से प्रकार पापर बंधन रे बंधा दिलु आमे पापी थिबा समय रे परमेश्वर आमान को स्मरण कले बंधन मुक्त कले आमान को परिष्कार कले चट्टाण रे आमान को ठिया कले आमान को नाम को जीवन पुस्तक लिखिले आमान को साक्षी भाव से व्यवहार करने पाई चाहती एफिसियो तार 2:1 लिखा अछि आमाने पापरे मृत्यु थिलु अपराध रे मृत थिलु पापरे पंकरे बुड़ी रहिथिलु गीत संहिता तार 40 अध्याय 2 पद आ से समय रे से माननकु कोन कले धौत कले सूची कले पवित्र कले आमानकर पूर्व मनुष्यर सृष्टि समय रे मनुष्य जे प्रकार थिला से प्रकार सूची करिवा पाई से कोन कले समस्त कार्य कले प्रिय माने आमानकर जीवन ईश्वर दृष्टि रे गुरुत्वपूर्ण मूल्यवान ईश्वर दृष्टि रे हमें समस्ते मूल्यवान प्रभु आमान को से तांको राज्य निमंते व्यवहार करबा पाई चाहती शैतान तार से गोटे वेपन अस्त्र से व्यवहार करता है प्रभु को लोक मान को निरुत्साहित करबा पाई आउ से अस्त्र होची से कहती जे यू आर यूजलेस शैतान कहे जे तम द्वारा किछि हेई पारिबो नहीं तमे प्रार्थना करि पारिबो नहीं तमे प्रचार करि पारिबो नहीं तमे केबे ठिया हेई पारिबो नहीं तमे प्रभु को पाई व्यवहार हेई पारिबो नहीं शैतान सब बळे ए प्रकार नकारात्मक विषय से कहे जे तुमे अयोग्य यू आर यूजलेस यू आर वैल्यूलेस यू आर इनएडिक्वेट किंतु ईश्वर योजना रे आमानकर स्थान अति गुरुत्वपूर्ण आमानकर स्थान कौन वी आर चूजन बाय गॉड प्रभु आमान को मनोनीत करछन्ते आमे समस्ते मनोनीत गोष्ठी एफिसियो तार 1 अध्याय 4 पद परे पढ़िबे ईश्वर दृष्टि रे आमे अभिषिक्त वी आर अनॉइंटेड बाय गॉड 2 कोरिन्थियो तार 1 अध्याय 21 पद ईश्वर दृष्टि रे आमे मनोनीत ईश्वर दृष्टि रे आमे अभिषिक्त आमे समस्त अभिषिक्त जेते प्रभु जीशु कृष्ण को ग्रहण करछन समस्ते अभिषिक्त ईश्वर दृष्टि रे आमे नियुक्ति प्राप्त से आमान को नियुक्ति देइचंती तांकर गौरवर साक्ष्य बहन करबा पाए लूक तार 10 अध्याय 1 पद प्रभु आमान को जीवन को से चाहती आमानकर समय को से चाहती आमान को व्यवहार करबा पाए चाहती आ जहां से आमान को जीवन द्वारा साधन करबा पाए चाहती ता आम द्वारा ही से सफल करिवे आम द्वारा ही सफल करिवे जदि आमे ता करिबा नहीं हुए तो से कार्य अधूरा रही जीव जुनस को प्रभु निनेवे को प्रेरण करबा पाए चाहिए आ से कुआडे गले तार्सिस पळेले जदि परमेश्वर चाहिए से आउ जने भविष्य वक्ता को उठे पारते किंतु से कले नहीं कारण जुनसंक द्वारा ही निनेवे को प्रचार प्रभुंकर वाक्य से देवा पाई चाहिए आई हला अवश्य तांको क्षेत्र रे प्रभु हस्तक्षेप कले किंतु प्रभु आमान कहउचंती जे आपना मान को आपना समय को आपना रिसोर्स को जीवन को आमाने प्रभु को निमंते व्यवहार करबा कहबो कारण प्रभु
ଆମମାନଙ୍କୁ ସେ ବ୍ୟବହାର କରିବା ପାଇଁ ଜଗତରେ ସ୍ଥାପନ କରିଛନ୍ତି। ୱିଲିୟମ କେରି ଜଣେ ପ୍ରଭୁଙ୍କର ମହାନ ଦାସ, ସେ ଜଣେ ମୁଚି ଥିଲେ, ଚପଲ ସିଲଉଥିଲେ, ଖଣ୍ଡିଆ ଚପଲ, ମଇଳା ଚପଲ ସିଲଉଥିଲେ, ଜୋତା ସିଲଉଥିଲେ। ସେଇ ପ୍ରକାର ଲୋକଙ୍କୁ ପ୍ରଭୁ ଏତେ ଉପରକୁ ଉଠେଇଲେ ଜଗତ ତାହା କଳ୍ପନା କରିପାରିବ ନାହିଁ। ଆଜି ତାଙ୍କର ଅବଦାନ ହେତୁ ଆମେ ଓଡ଼ିଆ ଭାଷାରେ ବାଇବଲ ଆମ ହସ୍ତରେ ଅଛି। ଯୋଉ ବ୍ୟକ୍ତି ଜୋତା ସିଲଉଥିଲେ ସେ ବ୍ୟକ୍ତିଙ୍କ ଜୀବନ ଦ୍ୱାରା ଦେଖନ୍ତୁ ପ୍ରଭୁ ବଙ୍ଗାଳୀ ବାଇବଲ, ଆସାମୀ ବାଇବଲ, ଓଡ଼ିଆ ବାଇବଲ, ବିଭିନ୍ନ ପ୍ରକାର ବାଇବଲ ତାଙ୍କ ଦ୍ୱାରା ଭାଷାନ୍ତର କରାଯାଇଛି। ପ୍ରିୟମାନେ, ପ୍ରଭୁଙ୍କ ଦୃଷ୍ଟିରେ ଆମେ ସମସ୍ତେ ଗୁରୁତ୍ୱପୂର୍ଣ୍ଣ। ସେଦିନ ଗଧ ବି ମଧ୍ୟ ପ୍ରଭୁଙ୍କର ବ୍ୟବହାରରେ କାମକୁ ଆସିଥିଲେ, ପ୍ରଭୁଙ୍କ ରାଜ୍ୟରେ। ଆଉ ସେ ଗଧ ବି ଯେ ଅଲୋଡ଼ା, ତାକୁ ପ୍ରଭୁ ତାଙ୍କ ରାଜ୍ୟରେ ସେ ବ୍ୟବହାର କରିଥିଲେ। ଆଜି ହୁଏତ ଆମେ ସେ ପ୍ରକାର ଭାବୁଥିବା, କିନ୍ତୁ ତାହା ଭାବନ୍ତୁ ନାହିଁ। ପ୍ରଭୁ ଆପଣମାନଙ୍କୁ ବ୍ୟବହାର ସେ କରିବେ। ଦ୍ୱିତୀୟ ବିଷୟ ଯାହା ମାନେ ଏହି ଅଂଶରୁ ଲକ୍ଷ୍ୟ କରୁଛୁ, ତାହା ଯୀଶୁଙ୍କୁ ନିଜର ଉଦ୍ଧାରକର୍ତ୍ତା ଏବଂ ରାଜା ଭାବରେ ସ୍ୱୀକାର କରିବା ନିତାନ୍ତ ଆବଶ୍ୟକ। ଯୀଶୁଙ୍କୁ ନିଜର ଉଦ୍ଧାରକର୍ତ୍ତା ଏବଂ ରାଜା ଭାବରେ ସ୍ୱୀକାର କରିବା ଆବଶ୍ୟକ। ଏହି ସ୍ଥାନରେ ଯୀଶୁ ଯେତେବେଳେ ଗଧ ଉପରେ, ଗଧବୀ ଉପରେ ବସି ସେ ଜେରୁସାଲେମ ଆଡ଼କୁ ବିଜୟ ଯାତ୍ରା କରୁଛନ୍ତି, ଆଉ ସେହି ସମୟରେ ଦେଖନ୍ତୁ ଲୋକ ସମୂହ କଣ କରୁଛନ୍ତି। 8 ପଦ, ପୁଣି ଲୋକ ସମୂହ ମଧ୍ୟରୁ ଅଧିକାଂଶ ଆପଣା ଆପଣା ଲୁଗା ପଥରେ ବିଛାଇଲେ ଓ ଅନ୍ୟମାନେ ଗଛରୁ ଡାଳ କାଟି ଆଣି ବାଟରେ ବିଛାଇବାକୁ ଲାଗିଲେ। ଆଗରେ ପଛରେ ଯାଉଥିବା ଲୋକ ସମୂହ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ। ସେ ଦିନ ଏହି ପ୍ରକାର ଏକ ଦିନ ଥିଲା, ନିସ୍ତାର ପର୍ବ ପାଳନ କରାଯାଉଥିଲା। ନିସ୍ତାର ପର୍ବ ଜିହୁଦୀ ମାନଙ୍କର ପ୍ରମୁଖ ପର୍ବ, ନିସ୍ତାର ପର୍ବ। ଆଉ ଏହି ସମୟରେ ସାରା ପୃଥିବୀର ଜିହୁଦୀ ମାନେ କଣ କରନ୍ତି? ଜେରୁସାଲେମରେ ଏକତ୍ର ହୁଅନ୍ତି। ଲକ୍ଷ ଲକ୍ଷ ଲୋକ ଏକତ୍ରିତ ହୁଅନ୍ତି। ବିଶେଷ କରି ଗାଲିଲିର ଲୋକମାନେ ସେ ସ୍ଥାନ ଦେଇ ଯେତେବେଳେ ଯାଉଥିଲେ, ଆଉ ସେହି ସମୟରେ ସେମାନେ ଯୀଶୁଙ୍କୁ ଜାଣିପାରିଲେ ସେ ପ୍ରକୃତରେ କିଏ। ପ୍ରିୟମାନେ, ଆମେ ଜନଗହଳିରେ ବସି ଆମେ ଭାବିଥାଉ ଯେ ଆମେ ଯୀଶୁଙ୍କୁ ଗ୍ରହଣ କରିଛୁ। ଆମେ ଖ୍ରୀଷ୍ଟିଆନ ପରିବାରରେ ଜନ୍ମଗ୍ରହଣ କରିଛୁ, ତେଣୁ ଆମେ ଭାବୁଛୁ ଯେ ଆମେ ଯୀଶୁଙ୍କୁ ଜାଣିଛୁ। ଖ୍ରୀଷ୍ଟିଆନ ମାନଙ୍କ ସହିତ ମିଳିତ ଭାବ ରହୁଛୁ, ତ ଆମେ ଯୀଶୁଙ୍କୁ ଜାଣିଛୁ। ସବୁଦିନ ସବୁ ଉପାସନା ଦିନରେ ଉପାସନାଳୟକୁ ଆସୁଛୁ, ତେଣୁ ଆମେ ଯୀଶୁଙ୍କୁ ଜାଣିଛୁ। ଏହା ଭାବିବା ଭୁଲ। ଅନେକ ଲୋକ ଏହି ପ୍ରକାର ଭାବନ୍ତି, ଅନେକ ଟ୍ରାଡିସନାଲ ଖ୍ରୀଷ୍ଟିଆନ ମାନେ ଏହି ପ୍ରକାର ଭାବନ୍ତି, କିନ୍ତୁ ତାହା ସମ୍ପୂର୍ଣ୍ଣ ଭାବରେ ଭୁଲ। ସେଦିନ ଅନେକ ଆଉ ଯୀଶୁଙ୍କୁ ସେମାନେ ବାସ୍ତବରେ ଚିହ୍ନି ପାରିଲେ। ଆଉ ସେମାନେ କଣ କଲେ? ଆପଣା ଆପଣା ଲୁଗା ପଥରେ ବିଛାଇଲେ। ଆର ଅର୍ଥ କଣ? ତାତ୍ପର୍ଯ୍ୟ କଣ? ସେହି ସମୟରେ ରାଜାମାନଙ୍କୁ ସ୍ୱାଗତ କରାଯାଉଥିଲା, ରେଡ୍ କାର୍ପେଟ ୱେଲକମ୍। ରାଜା ଭାବରେ ସେମାନେ ଯୀଶୁଙ୍କୁ ସେଦିନ ଗ୍ରହଣ କଲେ, ଦାଉଦ ସନ୍ତାନ ରାଜା। ଆଉ ସେମାନେ କହିଲେ ହୋସାନା। ହୋସାନାର ଅର୍ଥ ହଉଛି ଉଦ୍ଧାର କର, ସେବାସ୍ ଉଦ୍ଧାର କର, ଯୀଶୁ ଉଦ୍ଧାର କର, ଦାଉଦ ସନ୍ତାନ ହୋସାନା, ଯୀଶୁ ଆମମାନଙ୍କୁ ଉଦ୍ଧାର କର। ଆଉ ସେମାନେ କଣ କଲେ? ନିଜ ନିଜର ପୋଷାକ ବସ୍ତ୍ର ରାସ୍ତାରେ ପକେଇଲେ, ପଥରେ ପକେଇଲେ। ସେମାନେ ଯୀଶୁଙ୍କୁ ରାଜା ଭାବରେ ଗ୍ରହଣ କଲେ, ଯୀଶୁଙ୍କୁ ଉଦ୍ଧାରକର୍ତ୍ତା ଭାବରେ ସେଦିନ ସେମାନେ ସ୍ୱୀକାର କଲେ। ଆଉ କେତେ ସ୍ଥାନରେ ଲେଖା ଅଛି, କେତେକ ଲୋକ, ଲକ୍ଷ ଲକ୍ଷ ମାନଙ୍କ ମଧ୍ୟରୁ କେତେକ ଲୋକ
ହିଁ ଯୀଶୁଙ୍କୁ ପ୍ରକୃତରେ ଚିହ୍ନି ପାରିଲେ। ଅନେକ ସମୟରେ ଯୀଶୁଙ୍କୁ ଚିହ୍ନିବା ଆମେ ଭୁଲ କରିଥାଉ, ଚିହ୍ନିବାରେ ଭୁଲ କରିଥାଉ। ଯୀଶୁଙ୍କୁ ବାସ୍ତବରେ ହୃଦୟରେ ଗ୍ରହଣ କରିବାକୁ ହବ, ନିଜର ଉଦ୍ଧାରକର୍ତ୍ତା ଭାବରେ ସ୍ୱୀକାର କରିବାକୁ ହବ। ଆଜିର ଉପାସନା ଯଦି ଆମ ପାଇଁ ଆଶୀର୍ବାଦ ଯୁକ୍ତ ହଉ, ତାହେଲେ ସେ ଲୋକମାନଙ୍କ ପରି ଆମମାନଙ୍କୁ କଣ କରିବାକୁ ହବ? ଯୀଶୁଙ୍କୁ ରାଜା ଭାବରେ, ପ୍ରଭୁ ଭାବରେ ସ୍ୱୀକାର କରିବାକୁ ହବ। ଯୀଶୁଙ୍କୁ ଉଦ୍ଧାରକର୍ତ୍ତା ଭାବରେ ସ୍ୱୀକାର କରିବାକୁ ହବ। ଦୁଇଟି ବିଷୟ ଅଛି, ମନ ଦେଇ ଶୁଣନ୍ତୁ। ଦୁଇଟି ବିଷୟ, ଯୀଶୁଙ୍କୁ ଉଦ୍ଧାରକର୍ତ୍ତା ଭାବରେ ଗ୍ରହଣ କରିବା। ଯୀଶୁ ଯେ ମୋ ପାପ ପାଇଁ କ୍ରୁଶରେ ହତ ହେଇଛନ୍ତି ମତେ ଉଦ୍ଧାର କରିବା ପାଇଁ, ମୁଁ ବିଶ୍ୱାସ କରୁଛି। ଯୀଶୁଙ୍କୁ ଉଦ୍ଧାରକର୍ତ୍ତା ଭାବରେ ଗ୍ରହଣ କରିବା। ଯୀଶୁଙ୍କୁ ରାଜା ପ୍ରଭୁ ଭାବରେ ଗ୍ରହଣ କରିବା ଅର୍ଥ, ସେ ହଉଛନ୍ତି ମୋର ରାଜା, ସେ ହଉଛନ୍ତି ମୋର ପ୍ରଭୁ, ସେ ସମସ୍ତ କିଛି ମୋ ଜୀବନରେ କରନ୍ତି, ଡିସାଇଡ କରନ୍ତି। ମୋର ବସିବା ଉଠିବା, ମୋର ଯିବା ଆସିବା, ମୋର ଚିନ୍ତାଧାରା, ମୋର କାର୍ଯ୍ୟକ୍ରମ, ମୋର ଆଚରଣ, ସମସ୍ତ ବିଷୟକୁ ସେ କଣ କରନ୍ତି? ପ୍ରଭୁତ୍ୱ ଦିଅନ୍ତି, ନିୟନ୍ତ୍ରଣ କରନ୍ତି। କିନ୍ତୁ ଅନେକ ଖ୍ରୀଷ୍ଟିଆନ ସେମାନେ ଯୀଶୁଙ୍କୁ ଉଦ୍ଧାରକର୍ତ୍ତା ଭାବରେ ଗ୍ରହଣ କରିଛନ୍ତି, ଡୁବନ ଗ୍ରହଣ କରିଛନ୍ତି, ଚାଲିଲା, ସେତିକିରେ ରହିଗଲା। ଯୀଶୁଙ୍କୁ ନିଜର ରାଜା ଭାବରେ ଗ୍ରହଣ କରିବାକୁ ହବ, ପ୍ରଭୁ ଭାବରେ ସ୍ୱୀକାର କରିବାକୁ ହବ। ମୋର ଇଚ୍ଛା କିଛି ନୁହଁ, ପ୍ରଭୁ ମୁଁ ନିଜକୁ ସମ୍ପୂର୍ଣ୍ଣ ଭାବରେ ତୁମକୁ ଠାରେ ସମର୍ପଣ କରୁଛି। ଏହା ହେଉଛି ଏକ ସମର୍ପିତ ଜୀବନର ଚିହ୍ନ। ଯୀଶୁଙ୍କୁ ପ୍ରଭୁ ଭାବରେ ଗ୍ରହଣ କରିବା ହେଲା ଏକ ସମର୍ପିତର ଜୀବନ। ସବୁ ବିଷୟକୁ ଆମେ ତାଙ୍କ ପାଦ ତଳେ ସମର୍ପଣ କରିବା। ଆଜି ସମର୍ପଣର ଅଭାବ ଅଛି, ଖ୍ରୀଷ୍ଟିଆନ ମାନଙ୍କର ଅଭାବ ନାହିଁ। ଯଦି କମ୍ପେୟାର କରିବା, ଆମ ସହରରେ 10,000 15,000 ଖ୍ରୀଷ୍ଟିଆନ ଅଛନ୍ତି, ଭଲ ନମ୍ବର। କିନ୍ତୁ ସେଥିମଧ୍ୟରୁ କେତେ ଜଣ ପ୍ରକୃତ ସମର୍ପିତ ଖ୍ରୀଷ୍ଟିଆନ ମାନଙ୍କୁ ଆମେ ପାଇପାରିବା? ଯେଉଁମାନେ ଜଗତ ସହିତ ସାଲିସ କରୁନାହାନ୍ତି, ପାପ ସହିତ ସାଲିସ କରୁନାହାନ୍ତି, ପ୍ରଭୁ ସେଇ ପ୍ରକାର ଖ୍ରୀଷ୍ଟିଆନ ମାନଙ୍କୁ ସେ ଚାହାନ୍ତି। नो कॉम्प्रोमाइज विथ सिन। सेदिन अनेक जीशु को उद्धारकर्ता होसाना लॉर्ड सेव अस, प्रभु रक्षा करो, उद्धार करो स्वीकार कले, तांको निकट गले आ तांको राजा भावरे स्वागत रे ग्रहण कले। आज आमे तांको प्रभु भावरे ग्रहण करिछु कि हृदय रे से कि आमानकर समस्त विषय अधिकारी ना, आमे किछि विषय को आम पाई रखुछु आ किछि विषय प्रभु को निकट दउछु। जो विषय आमे चाहूछु से विषय आमे कंप्लीटली आम जीवन को आमे सरेंडर करि पारना। प्रभु चाहती जे आमे जेपरि एक समर्पित जीवन यापन करिबा, संपूर्ण भाव रे तांको निकट रे निजर जीवन को समर्पण करिबा। तृतीय विषय, ईश्वरंकर इच्छा जानिबा एवं साधन करिबा आम मानकर निमंते वांछनीय। ईश्वरंकर इच्छा जानिबा साधन करिबा आमानकर निमंते आमानकर कर्तव्य। चारिपद देखंतु। भाववादी द्वारा उक्त ही वाक्य जेपरी सफल हुए से निमंते यह घटिला। यह घटू घटू घटी नहीं। जीशु जेरूसालेम को गध पिठी रे बसी गले, यह घटू घटू घटी नहीं। यह एक दुर्घटना नथिला, यह थिला ईश्वरंकर योजना। आ जीशु स्पष्ट भाव जानितिले जे मु
ଜେରୁସାଲେମକୁ ଗଧ ପିଠିରେ ବସି ଯିବାକୁ ହବ, ବିଜୟ ଯାତ୍ରା କରି ଯିବାକୁ ହବ। କାରଣ ଏହା ଥିଲା ଈଶ୍ୱରଙ୍କର ଇଚ୍ଛା। ନିଜର ଇଚ୍ଛାରେ ସେ କିଛି କରୁନଥିଲେ। ଯୀଶୁଖ୍ରୀଷ୍ଟଙ୍କର ଜୀବନକୁ ଯଦି ଆମେ ଲକ୍ଷ୍ୟ କରିବା, ଯୋଉ ସମୟ ଠାରୁ ପିତା ଈଶ୍ୱର ତାଙ୍କୁ ଆଦେଶ ଦେଲେ ସ୍ୱର୍ଗ ପରିତ୍ୟାଗ କରି ଜଗତକୁ ଆସିବା ପାଇଁ, ସେଥିରୁ ଆରମ୍ଭ କରି ତାଙ୍କର ସ୍ୱର୍ଗାରୋହଣ, ତାଙ୍କର ଦ୍ୱିତୀୟ ଆଗମନ ଏବଂ ତାଙ୍କର 1000 ବର୍ଷ କାଳ ରାଜ୍ୟ ସ୍ଥାପନ, ସେ ସମୟ ପର୍ଯ୍ୟନ୍ତ ଈଶ୍ୱର ତାଙ୍କ ନିମନ୍ତେ ଯୋଜନା ପ୍ରସ୍ତୁତ କରିଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଯଦି ଖ୍ରୀଷ୍ଟ ବିଶ୍ୱାସୀ, ଆମ ଜୀବନର ଯୋଜନା କିଏ କରିଛନ୍ତି? ଆମ ଜୀବନ କିଏ ରଚନା କରିଛନ୍ତି? ପ୍ରଭୁ ରଚନା କରିଛନ୍ତି। କୌଣସି ଭାଗ୍ୟ ନାହିଁ। ଖ୍ରୀଷ୍ଟିଆନ ମାନଙ୍କର କୌଣସି ଭାଗ୍ୟ ନାହିଁ। ମୋ ଭାଗ୍ୟରେ ଥିଲେ ହବ, ମୋ ଭାଗ୍ୟରେ ନଥିଲେ ନାହିଁ, କୌଣସି ଭାଗ୍ୟ ନାହିଁ। ଆମମାନଙ୍କର ଜୀବନକୁ ପ୍ରଭୁ ସୁନ୍ଦର ଭାବରେ କଳ୍ପନା କରିଛନ୍ତି, ରଚନା କରିଛନ୍ତି। ସେ ଯେମିତି ରଚନା କରିଛନ୍ତି ଆମର ଜୀବନରେ ତାହା ଘଟିବ। ଆଉ ଯୀଶୁ ଯାହା କିଛି ତାଙ୍କ ଜୀବନରେ ପରମେଶ୍ୱର ଯୋଜନା କରିଥିଲେ, ଯୀଶୁ ଗୋଟେ ପରେ ଗୋଟେ ଠିକ ସମୟରେ ତା କରି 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 ଚାଲିଲେ। ଆଗାମୀ ଦିନ ମାନଙ୍କରେ ସେ କରୁଥିବେ। ଜେରୁସାଲେମକୁ ଗଧ ଉପରେ ବସି ଯାତ୍ରା କରିବା ଏହା ଏକ ଦୁର୍ଘଟଣା ନଥିଲା, ଏହା ଏକ ଈଶ୍ୱରଙ୍କର ପରିକଳ୍ପନା। ଆଉ ଯୀଶୁ ତାହା ସ୍ପଷ୍ଟ ଭାବରେ ଜାଣିଥିଲେ, ଆଉ ସେ ଈଶ୍ୱରଙ୍କର ଇଚ୍ଛାକୁ ସାଧନ କଲେ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଏଥିପାଇଁ ଜଗତ ରଖିଛନ୍ତି ଯେପରି ଆମେ ଈଶ୍ୱରଙ୍କର ଇଚ୍ଛା ଜାଣିବା, ତାଙ୍କର ଇଚ୍ଛାକୁ ସାଧନ କରିବା। ବ୍ୟକ୍ତିଗତ ଭାବରେ ଆମ ସମସ୍ତଙ୍କ ଆମକୁ ଯେତେବେଳେ ସେ ଜଗତକୁ ଆଣିଲେ, ମନୋନୀତ କଲେ, ସେହି ସମୟରେ ଆମର ଜୀବନ ଆମ ପାଇଁ ସେ ଯୋଜନା ପ୍ରସ୍ତୁତ କରୁଛନ୍ତି। ଆମେ ବ୍ୟକ୍ତିଗତ ଭାବରେ ଜାଣିବାକୁ ପଡିବ, ପ୍ରଭୁ ତମ ଇଚ୍ଛା ମୋ ପାଇଁ କଣ? ମୋ ଦ୍ୱାରା ତୁମେ କଣ ଆଶା କରୁଛ? ମୋ ଦ୍ୱାରା ତୁମେ କଣ ସାଧନ କରିବା ପାଇଁ ଚାହୁଁଛ? ପ୍ରଭୁ ତାହା ମତେ ସ୍ପଷ୍ଟ ଭାବରେ ପ୍ରକାଶ କର। ଯୀଶୁ ତାଙ୍କର ନିଜର ଏଜେଣ୍ଡାକୁ ସେ କେବେ ଅଗ୍ରାଧିକାର ଦେଇନଥିଲେ। ନିଜର ଇଚ୍ଛା ସେ ସାଧନ କରିନଥିଲେ। ଯୀଶୁ କହିଲେ, ଯୋହନ ତାର 4 ଅଧ୍ୟାୟ 34 ପଦ ଦେଖନ୍ତୁ। ଯୋହନ 4 ଅଧ୍ୟାୟ 34 ଲେଖା ଅଛି, ଯୀଶୁ ସେମାନଙ୍କୁ କହିଲେ, ମୋର ପ୍ରେରଣକର୍ତ୍ତାଙ୍କ ଇଚ୍ଛା ସାଧନ କରିବା ଓ ତାହାଙ୍କର କାର୍ଯ୍ୟ ସମାପ୍ତ କରିବା, ଏହା ହିଁ ମୋର ଖାଦ୍ୟ। ମୋର ଖାଦ୍ୟ ଈଶ୍ୱରଙ୍କର ଇଚ୍ଛା ସାଧନ କରିବା। ଦ୍ୟାଟ୍ ଇଜ ମାଇ ଫୁଡ, ଦ୍ୟାଟ୍ ଇଜ ମାଇ ପ୍ରାୟୋରିଟି। ପ୍ରଥମ ବିଷୟ, ମୁଁ ଈଶ୍ୱରଙ୍କର ଇଚ୍ଛାକୁ ସାଧନ କରିବି, ନିଜର ଇଚ୍ଛା ନୁହେଁ। ସେ ନିଜର ଇଚ୍ଛାରେ କୌଣସି ବିଷୟ କରିନାହାନ୍ତି। ଏପରିକି ସେ କ୍ରୁଶରେ ଝୁଲୁଥାଇ ମଧ୍ୟ ନିଜର ଶକ୍ତିକୁ ସେ ବ୍ୟବହାର କଲେ ନାହିଁ। ସେ ଚାହିଁଥିଲେ ଶତ୍ରୁମାନଙ୍କୁ ସେଇଠି ବନ୍ଦ କରିଦେଇଥାନ୍ତେ, କିନ୍ତୁ ତାହା ସେ କଲେ ନାହିଁ। କାରଣ ତାହା ତାଙ୍କର ଇଚ୍ଛା ନଥିଲା, ତାହା ଈଶ୍ୱରଙ୍କର ଇଚ୍ଛା ନଥିଲା। ସେ ଚାହିଁଥିଲେ କରିପାରିଥାନ୍ତେ। ଯାହା ଈଶ୍ୱରଙ୍କର ଇଚ୍ଛା ଥିଲା ତାହା ହିଁ ସେ ସାଧନ କଲେ। ଯୋହନ 5 ଅଧ୍ୟାୟ 30 ପଦ ଦେଖନ୍ତୁ। କାରଣ ମୁଁ ଆପଣଙ୍କର ଇଚ୍ଛା ସାଧନ କରିବାକୁ ଚେଷ୍ଟା ନ କରି ମୋର ପ୍ରେରଣକର୍ତ୍ତାଙ୍କର ଇଚ୍ଛା ସାଧନ କରିବାକୁ ଚେଷ୍ଟା କରେ। ଯୀଶୁ କହିଲେ, ମୋର ଇଚ୍ଛା କିଛି ନୁହଁ, ମୁଁ ଆସିଛି ପ୍ରେରଣକର୍ତ୍ତାଙ୍କର ଇଚ୍ଛା ସାଧନ କରିବା ପାଇଁ। ସେ ଯାହା ମତେ କହିବେ, ସେ ମୋ ପାଇଁ ଯାହା ଯୋଜନା କରିଛନ୍ତି, ମୁଁ ତାହା କରିବି, ତାଠାରୁ ବାହାରକୁ ଯିବାର ନାହିଁ। ସେଇ ପରିଷଦରୁ, ସେଇ ପରିବେଶରୁ ନାହିଁ। ଏପରିକି ଯେତେବେଳେ ସେ ଗେଥସେମାନେ ଗାର୍ଡେନ ବା ବଗିଚାରେ ପ୍ରାର୍ଥନା କଲେ, ସେ କଣ କହିଲେ? ପ୍ରଭୁ ଏ ପାନ ପାତ୍ର ମୋ ଠାରୁ ଦୂର କର। ପ୍ରଥମ ପ୍ରାର୍ଥନା, ଫାର୍ଷ୍ଟ ସେଣ୍ଟେନ୍ସ, ପ୍ରଭୁ ଏ ପାନ ପାତ୍ର ମୋ ଠାରୁ ଦୂର କର। ଏହା ସମ୍ଭାଳିବା, ବହନ କରିବା ଅତି କଷ୍ଟକର। ଜଗତର ପାପ ବହନ କରିବା ଅତି କଷ୍ଟକର। ତାପରେ ସେ କଣ କହୁଛନ୍ତି? ମୋର ଇଚ୍ଛା ନାହିଁ ପ୍ରଭୁ, ତୁମର ଇଚ୍ଛା।
प्रिय मंडली प्रिय भाई एवं भौणी माने प्रभु आमको जगत रखिंट एक विशेष उद्देश्य नहीं से उद्देश्य को आम आविष्कार करने को हम से उद्देश्य को आम जानवा को हम एवं से उद्देश्य आम जीवन द्वारा सफल करने को हम विश्वासी भाव में आम जानवा को हम प्रभु आम जगत में कहीं रखिंट छाड़ू बाहर जो मैंने अच्छा जो मैंने आज पर्यंत जीशु ग्रहण करना से कथा किसी समय छाड़ू भूली जातु भितर जो मैंने बस वर्तमान उपासना समय जो मैंने बस आपण मैंने जानी कि आपण मानकर बंचार उद्देश्य कौन करवा बंचा प्रभु तो आनी खाइबा पीवा परिवार हम हाँ तापरे जब डाकिले मरिकी पलैबा एटा कौन ईश्वर इच्छा एटा हूँ जड़े अख्रिस्टान कथा एटा आपण मान पाटरू शोभा लगुनि पितामाता भाव में पिला मानू भल पाठ पढ़ेबा भल चाकरी करेंगे भल दरमा पाइबे खुशी रे सरला सेतिकी आउ किछि नहीं बाइबल केतेबेले पढ़िबे तांकर आत्मा केमती रक्षा हबो प्रभु का पाई केमती व्यवहार हेबे सेटा एबे नहीं बड़ हेले देखिबा एबे जहा न हबो बड़ हेला होई पारिबनी प्रिय माने प्रभुंकर इच्छा आम प्रत्येक जीवन रे जानिबा को हबो उद्देश्य जगत को प्रभु आमनु कहीं आनिले वाय कहीं प्रभु आम को सृष्टि कले आम समस्त जीवन रे स्वतंत्र उद्देश्य अच्छी प्रभुंकर प्रभु कहीं आदम को सृष्टि कले जेपरि से माने तांकर गौरव करिवे जेपरि से माने तांकर सेवा करिवे तांकर निमंते साक्ष्य बहन करिवे तांकर प्रतिनिधित्व करिवे ए सब आम समस्तंकर अछि किंतु ताहा व्यक्तिगत भाव में मध्य आम करने को हम व्यक्तिगत भाव में जितेबाला प्रभु सृष्टि कले आम को एक परिवार कर सृष्टि करना गोटे गोटे परिवार कर सृष्टि कले कि से ना से जितेबाला आम सृष्टि कले व्यक्तिगत भाव में सृष्टि कले व्यक्तिगत योजना नहीं सृष्टि कले आम द्वारा से किसी साधन करने चाहते तांकु केवल जानिबा यथेष्ट नुहे तांकु केवल ग्रहण करिबा यथेष्ट नुहे ता केवल आरंभ ख्रिस्टियन जीवन तांकर उद्देश्य जानी तांकर संकल्प जानी ता जीवन रे साधन करिबा तांको निमंते व्यवहृत होबा तांको राज्य को विस्तार करिबा उपदेशक तार 12 अध्याय शेष पद उपदेशक 12 अध्याय 13 और 14 पद देखंतु एठारे राजा सोलोमन राजा से जने ज्ञानी व्यक्ति प्रभु तांको ज्ञान देइथिले आपण धन कहबे धन तिला सम्मान कहबे सम्मान तिला जगतर जहा किछि आश्चर्य जने चाहिए से सबु किछि सोलोमन को ठार थिला आउ से कहउचंती सार कथा कौन सार कथा यही सबु शुणा जाय अछि परमेश्वर को भय कर और तांकर आज्ञा सब पालन कर तांकर अर्थात तांकर इच्छा पालन कर तांकर इच्छा साधन कर तांको भय कर तांकर इच्छा साधन कर कारण यह ही मनुष्यर कौन पूर्ण कर्तव्य जानिले मनुष्यर कर्तव्य कौन प्रभु को भय करिबा तांकर इच्छा साधन करिबा जेहेतु परमेश्वर प्रत्येक कर्म पुनी भल कि मंद प्रत्येक गुप्त विषय को कौन करिवे
ବିଚାରରେ ଆଣିବେ। ପ୍ରଭୁ ଯୀଶୁ ଏ ଜଗତରେ ଥିବା ସମୟରେ ସେ ଈଶ୍ୱରଙ୍କର ଇଚ୍ଛାର ବାହାରେ କେବେ ନଥିଲେ। ଈଶ୍ୱରଙ୍କର ଇଚ୍ଛାକୁ ସ୍ପଷ୍ଟ ଭାବେ ଜାଣି ଈଶ୍ୱରଙ୍କ ଇଚ୍ଛା ସାଧନ କରୁଥିଲେ। ଆଜି ପ୍ରଭୁ ଆମମାନଙ୍କୁ ଏଇ କଥା କହୁଛନ୍ତି, ତମେ ଈଶ୍ୱରଙ୍କର ଇଚ୍ଛା ବ୍ୟକ୍ତିଗତ ଭାବରେ ଜାଣ ଏବଂ ତାହା ସାଧନ କର। ତେବେ ଆମେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିପାରିବା, ଈଶ୍ୱରଙ୍କୁ ଗୌରବ ଦେଇପାରିବା। ଈଶ୍ୱର ଆମମାନଙ୍କର ଜୀବନକୁ ଦେଖି ସେ ଆନନ୍ଦ କରିବେ, ସେ ଗର୍ବ କରିବେ। ଆସନ୍ତୁ ଆମମାନେ ସମସ୍ତେ ଚକ୍ଷୁ ବନ୍ଦ କରିବା, ସମସ୍ତେ ଚକ୍ଷୁ ବନ୍ଦ କରିବା, ମୁଣ୍ଡ ନୁଆଇବା। ଏହି ସ୍ଥାନରୁ ପ୍ରସ୍ଥାନ କରିବା ସମୟରେ ଆସନ୍ତୁ ଆମମାନେ ମନସ୍ଥ କରିବା, ଆସନ୍ତୁ ଆମମାନେ ଏକ ବିଶେଷ ନିଷ୍ପତ୍ତି ନେବା, ପ୍ରାର୍ଥନା କରିବା, ଯେପରି ପ୍ରଭୁ ଆମମାନଙ୍କୁ ତାଙ୍କ ରାଜ୍ୟର କାର୍ଯ୍ୟ ନିମନ୍ତେ ବ୍ୟବହାର କରନ୍ତି, ତାଙ୍କର ଗୌରବ ନିମନ୍ତେ ବ୍ୟବହାର କରନ୍ତି। ଆମେ କେବେ ହେଲେ ନିରୁତ୍ସାହ ହେବା ନାହିଁ, ବରଂ ଆମେ ଯେ ଈଶ୍ୱରଙ୍କ ଦୃଷ୍ଟିରେ ଗୁରୁତ୍ୱପୂର୍ଣ୍ଣ, ଈଶ୍ୱର ଯେ ଆମମାନଙ୍କୁ ବ୍ୟବହାର କରିବେ ତା ସ୍ୱୀକାର କରିବା, ନିଜକୁ ପ୍ରସ୍ତୁତ କରିବା। ସେଥିପାଇଁ ଆମମାନେ ସର୍ବଦା ଜାଗ୍ରତ ରହିବା। ଆଜି ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ଭାବରେ ଗ୍ରହଣ କରିନାହାନ୍ତି, ଆଜି ହେଉଛି ସେ ସମୟ। ଆପଣମାନେ ଆହ୍ୱାନ କରନ୍ତୁ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ। ଆଉ ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ଭାବରେ ଗ୍ରହଣ କରିଛନ୍ତି, ତାଙ୍କୁ ରାଜା ଭାବରେ, ପ୍ରଭୁ ଭାବରେ ହୃଦୟରେ ସ୍ଥାନ ଦେଇନାହାନ୍ତି, ତାଙ୍କୁ ସୁଯୋଗ ଦିଅନ୍ତୁ ଆପଣଙ୍କର ଜୀବନ, ମନ, ପ୍ରାଣ, ଆପଣଙ୍କ ଚିନ୍ତାଧାରାକୁ ଅଧିକାର କରିବା ନିମନ୍ତେ। ସେ ଯଦି ସମସ୍ତ ବିଷୟ ଅଧିକାର କରିବେ, ଆପଣମାନଙ୍କର କୌଣସି ସମସ୍ୟା ହେବ ନାହିଁ। ସେ ସବୁ ବିଷୟ ନିୟନ୍ତ୍ରଣ କରିବେ। ସମ୍ପୂର୍ଣ୍ଣ ଭାବରେ ନିଜକୁ ସମର୍ପଣ କରନ୍ତୁ। ପ୍ରଭୁ ଚାହାନ୍ତି ଏକ ସମର୍ପଣର ଜୀବନ। ଆଜିକି ଆପଣମାନେ ପ୍ରସ୍ତୁତ ଅଟନ୍ତି ଈଶ୍ୱରଙ୍କର ଇଚ୍ଛା ସାଧନ କରିବା ପାଇଁ? ପ୍ରଭୁ ଆଜିର ବାକ୍ୟ ନିମନ୍ତେ ଧନ୍ୟବାଦ ଦଉଛୁ। ତୁମେ ଆମମାନଙ୍କୁ ପୁଣି ଥରେ ସ୍ମରଣ କରାଇଲ। ପ୍ରଭୁ, ତୁମ ଦୃଷ୍ଟିରେ ଆମେ ଗୁରୁତ୍ୱପୂର୍ଣ୍ଣ ଅଛୁ, କାରଣ ତୁମେ ଆମମାନଙ୍କୁ ସୃଷ୍ଟି କରିଛ, ଆମମାନଙ୍କୁ ବ୍ୟବହାର କରିବା ପାଇଁ ଚାହୁଁଛ। ପ୍ରଭୁ, ଆମେ ଯେପରି ନିଜ ନିଜକୁ ତୁମଠାରେ ଉପସ୍ଥାପନ କରିବୁ, ସାହାଯ୍ୟ କର। ଯେଉଁମାନେ ଆଜି ପର୍ଯ୍ୟନ୍ତ ତୁମକୁ ପ୍ରଭୁ ବୋଲି ସ୍ୱୀକାର କରିପାରିନାହାନ୍ତି, ମୁଖରେ ସ୍ୱୀକାର କଲେ ମଧ୍ୟ ବାସ୍ତବରେ ପ୍ରଭୁ ନିଜର ମନ, ଆତ୍ମା, ଶରୀର ଯୋଜନାକୁ ତୁମ ପାଦ ତଳେ ଥୋଇନାହାନ୍ତି, ପ୍ରାର୍ଥନା କରୁଛି ପ୍ରଭୁ ସେମାନଙ୍କୁ ତୁମେ କଥା କୁହ। ଆଜି ଯେପରି ମଣ୍ଡଳୀ ତୁମର ଇଚ୍ଛା ଜାଣିବ, ତୁମର ଇଚ୍ଛାରେ କେନ୍ଦ୍ରରେ ବାସ କରିବ, ପ୍ରଭୁ ସାହାଯ୍ୟ କର। ଏ ସପ୍ତାହର ଅବଶିଷ୍ଟ ଦିନକୁ ପ୍ରଭୁ ତୁମ ପାଦ ତଳେ ରଖୁଛୁ। ଆମର ବାହାରେ ଯିବାରେ, ଭିତରେ ଆସିବାରେ ପରମେଶ୍ୱର ହୁଅ। ଆମମାନଙ୍କ ସହିତରେ ପରମେଶ୍ୱର ହୁଅ। ଆମମାନଙ୍କର ସକଳ କର୍ମକୁ, ଚିନ୍ତାଧାରାକୁ ତୁମେ ନିୟନ୍ତ୍ରଣ କର। ଆମେ ଯେପରି ପ୍ରଭୁ ଆମମାନଙ୍କର ଆଚରଣ ଦ୍ୱାରା ତୁମର ଗୌରବ କରି ପ୍ରଶଂସା କରିବୁ, ତୁମ ନିମନ୍ତେ ସାକ୍ଷ୍ୟ ବହନ କରିବୁ, ସାହାଯ୍ୟ କର। ଆଜି ଯେଉଁମାନେ ପ୍ରଭୁ ତୁମର ସ୍ପର୍ଶ ଅପେକ୍ଷାରେ ଥିଲେ, ପ୍ରଭୁ ତୁମେ ସୁସ୍ଥ କରିଛ, ତୁମେ ସ୍ପର୍ଶ କରିଛ ବୋଲି ଧନ୍ୟବାଦ ଦଉଛୁ। ପ୍ରଭୁ, ଏତେବେଳେ ଆମମାନେ ନିଜ ନିଜ ସ୍ଥାନକୁ ବାହୁଡ଼ି ଯିବା ସମୟରେ ପ୍ରଭୁ ଆମମାନଙ୍କୁ ତୁମେ କଥା କହୁଥାଅ, ଆତ୍ମାଙ୍କ ଦ୍ୱାରା ଆମମାନଙ୍କୁ ନିୟନ୍ତ୍ରଣ କର। ସମସ୍ତ ଗୌରବ, ସମ୍ଭ୍ରମ, ପୂଜା, ପ୍ରଶଂସା ତୁମକୁ ଦେଇ ଏହି ସାମାନ୍ୟ ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।